हेलो फ्रेंड्स नमस्कार केमती अछंती समस्ते मु लिपि स्वागत करूची आमा चैनल को तो मु आज गोटे जगह को बुलिबा को जाऊची तो आपन मानन को सहित मु शेयर करबा को चाहूची तो जगह ऊपर को जाए तो आपन को कहबी कोठी की जाऊची तो जति मो वीडियो भल लागुची तो आपन लाइक सब्सक्राइब कमेंट निहति करबे तो एबे हमें चालचू घर बाहरचू तो पहुंचिले आपन मानन को ये मो झिया से आसुचंती झील आमर खरा हो जा भर को चल ठीक है चप्पल तो यार जीवा भीतर तो आम ए मंदिर भितर को जाऊ दीप कौन भोग ভোগ কর ଆଉ ଚାରି ଦୁଇ ଜଣ କରି ଆମ ସବୁବେଳେ କାରବାର ହଁ ଆପଣ ଆସନ୍ତୁ ମୁଁ ଦେଖିଥିଲି ଦୀପ ନିଅ ବାବା ଦେଖିକି ତ ତିରିଶ ଟଙ୍କା ଆସନ୍ତୁ କେବେ ଯାଅ ଘର ଦୁଇଟାରେ ପଡ଼ିବ ଆଗେ ପଳେଇଲେ ମନ୍ଦିର ଯାଅ ଚାଲ ତମେ ଧର ମୁଁ ଚାଲୁନ ତମେ ତ ଧରିପାରିବନି ନା କ୍ୟାମେରା ଝିଅ ଆଗରେ ଯା ବାପା ସାଙ୍ଗରେ ଝିଅ ହାତ ଧର ବଢିଆ ଜାଗାଟା ପୁରା ସାଇଜରେ ଗଛ ଫଛ ଲାଗିଛି ଆଜ୍ଞା।
¿Chalna? ବହୁତ ବଢିଆ ଜାଗା ମୁଁ ଏଠି ଫାଷ୍ଟ ଟାଇମ୍ ପାଇଁ ଆସୁଛି ତ ଭାବିଲି ଆପଣମାନଙ୍କର ସେୟାର କରିବି ଏଇଟା ମନ୍ଦିର ଭିତର ଜୁମ୍ କରି ଦେଖୁଅଛି ଏଇଟା ମନ୍ଦିରର ପଛ ନା ଆଗଟା ଏଇଟା ଭଲ ଜାଗାଟା ତ ଭୋଗ ହେଲାଣି ଚାଲ ବୁଲିବା ଆସିବେ ବହୁତ ଭଲ ଜାଗା ଏଇଟା ବଢିଆ ଗଛ ଲାଗିଛି ଓ ଭୋକ ହେଲାଣି ବା ପୋଡ଼ ପିଠା ଭୋକ ହେଇଛି ଖାଉନୁ ଏଠି ବହୁତ ଲୋକ ଫିଷ୍ଟ କରିବାକୁ ବି ଆସୁଛନ୍ତି ଚାଲ ଆଗ ଚାଲ ଦେଖିବା ନା ସେଟା ଫିଷ୍ଟ କରନ୍ତି ଆମେ ଯୋଉ ପାହାଡ ଦେଖୁନଥିଲେ ପାହାଡ ଦେଖୁନଥିଲେ ଏଇଟା ତା ଉପର ନାଇଁ ପଳେଇଆ ହଁ ଭୂତ ଅଛି ନା ନା ନାଇଁ ଏପଟକୁ ଝିଅକୁ ଦେଖିଲା ଯିବା ଯିବା ଆ ଝୁଆ